ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଏଛେନ୍ ଆମେ ପଢ଼୍ମା ତିନ୍ କ୍ଲାସ୍ର ବହିର, ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପାଠର ଅଭ୍ୟାସ, ମାନେ କି କ୍ୱେଶ୍ଚନ୍ ଆନ୍ସର୍ କର୍ମା। ଏକ ନମ୍ବର, ଆସ ଆମେ ତଲେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଲେଖବ, ଆସରେ ଧରିବା ଜହ୍ନ ପାଠର ଗପ ଏ। ନମ୍ବର 2, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। ମାନେ କି ପଚରା ଉଚରା ହୁଅ କହୁଛେ। କରେ ଦେଇଛେ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଉତ୍ତର ହେବା, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା ନାହିଁ। ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ କହିଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କହିଲେ, ତୋ କୁଦାରେ ବୋଧ ହୁଏ ସେ ଡରିଗଲା। ଘ ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା। ଙ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଉତ୍ତର, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ମାଙ୍କଡ଼ଟି ଧରିଥିବା ଡାଳଟି ମଡ଼କିନା ଭାଙ୍ଗିଗଲା। ତିନି ନମ୍ବର, ଉତ୍ତର ଲେଖ। କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଉତ୍ତର, ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ, କାରଣ ଜହ୍ନଟି ଆକାଶରେ ଥିଲା। ଖ, ସେମାନେ କାହିଁକି ଚୁପ୍ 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 କଥା ହୋଇ ଯୋଜନା କରୁଥିଲେ? ଉତ୍ତର, ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ, କାରଣ ଜହ୍ନ ଶୁଣିଦେବ ବୋଲି। ଚାରି ନମ୍ବର, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ, ତାକୁ ଧରି କଳସରେ ଭର୍ତ୍ତି କର। ଗଛର ଛାଇକୁ ଧରିପାରିବା ନାହିଁ। ଦର୍ପଣରେ ତୁମର ପ୍ରତିବିମ୍ବ ଧରିପାରିବ ନାହିଁ। ପାଣିରେ ଥିବା ବେଙ୍ଗ ଧରିହେବା, ପାଣି ଭିତରେ ଥିବା ମାଛ ଧରିହେବା, ଜଳରେ ଥିବା ବଗର ଛାଇ ଧରି ନି ହୁଏ। ପାଞ୍ଚ ନମ୍ବର, ଆସ ତଲେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କହିଲେ ନ ସରେ, ବୋଧ ହୁଏ, ବାରମ୍ବାର, ନହେଲେ। କ ନମ୍ବର, ନାଟକ ଦେଖିବା କଥା ଶୁଣି ମନର ଖୁସି କହିଲେ ନ ସରେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ। ତୁମେ ବୋଧହୁଏ ମନ ଦେଇ କରୁନାହଁ। ଖସଡ଼ା ରାସ୍ତାରେ ସାବଧାନ ଚାଲ, ନହେଲେ ପଡ଼ିଯାଇପାର। ଛଅ ନମ୍ବର, ତଲେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, ପାଞ୍ଚଟି ବାକ୍ୟରେ ଲେଖ। ତଳେ ଦିଆଯାଇଥିବା ଚିତ୍ରରେ ପକ୍ଷୀଟି ଦର୍ପଣରେ ପିଜୁଳିର ପ୍ରତିବିମ୍ବକୁ ଧରିବାକୁ ଚେଷ୍ଟା କରୁଛି, କାରଣ ପକ୍ଷୀଟି ଭାବୁଛି ଯେ ଏଇଟା ସତରେ ଗୋଟିଏ ପିଜୁଳି ବୋଲି। ସାତ ନମ୍ବର, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗମାନଙ୍କୁ ପଢ଼ାଅ। ମାଙ୍କଡ଼ଟି ଓଦା ଜୁଡ଼ୁବୁଡ଼ୁ ହୋଇ ଗଛକୁ ଗଲା। ମୋ ସାଙ୍ଗ ସହ ହାତ ଧରାଧରି ହୋଇ ବିଦ୍ୟାଳୟକୁ ଯାଉ। ରବିବାର ଦିନ କ୍ରିକେଟ୍ ଖେଳିବା ପାଇଁ ଆମେ ଯୋଜନା କରୁଛୁଁ। ମୁଁ ଏବେ ପାଠପଢ଼ାରେ ବ୍ୟସ୍ତ ଅଛି। ଆଠ ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପାଞ୍ଚିବା, ଚିନ୍ତା କରିବା, ନିଷ୍ପତ୍ତି ମାନେ ସ୍ଥିର କରିବା। ନଅ ନମ୍ବର, ତଲେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଗୋଟିଏ କୁକୁର ମାଂସ ଖଣ୍ଡିଏ ଧରି ଗୋଟିଏ ପୋଲ ଦେଇ ଯାଉଥିଲା। ସେ ପାଣି ଭିତରେ ତା ଛାଇକୁ ଦେଖି ଆଉ ଗୋଟିଏ କୁକୁର ମାଂସ ଧରିଛି ବୋଲି ଭାବି ଭୋ ଭୋ କଲା। ଫଳରେ ତା ମାଂସ ପାଣିରେ ପଡ଼ିଗଲା। ବେଶୀ ଲୋଭ କରିବା ଠିକ୍ ନୁହେଁ ଭାବି ମନ ଦୁଃଖ କରି ସେଠାରୁ ଚାଲିଗଲା। ମୋର ଭିଡ଼ିଓକେ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।